କାହ୍ନା ସେଠି ବସିଛି। କାହ୍ନାକୁ ପଚାରିବା ତା ଜୀବନର ଷ୍ଟୋରି। କାହ୍ନା, ହଁ। ତୋ ଜୀବନର ଷ୍ଟୋରି ଗୋଟେ କହ। ଜୀବନର ତ ବହୁତ କିଛି ଷ୍ଟୋରି ଅଛି। ଗୋଟେ ତ କହ। କହିଲେ ତ ସରିବନି, କିନ୍ତୁ ମୋ ଦୁଃଖ ଭରା ଷ୍ଟୋରି ଭିତରେ ବହୁତ ଖୁସି ଅଛି, ଦୁଃଖ ଅଛି, ସବୁ କିଛି ଅଛି। ସେଥିରେ ମୁଁ ଗୋଟେ କଥା କହୁଛି କହୁଛି ବହୁତ ବହୁତ କଥା ଅଛି। ବଡ଼ କଥା ଆଜି, ବହୁତ ବହୁତ ବଡ଼ କଥା। ମୁଁ ଜନ୍ମରୁ ଆଜି ମୋତେ 25 ବର୍ଷ ହେବ। ମୋ ନିଜର କଥା ଗୋଟେ କହୁଛି। 25 ବର୍ଷ ହେବ, ମୁଁ ବହୁତ ଷ୍ଟ୍ରଗଲ୍ ପାଇଛି। ମୋ ବାବା ଏକ୍ସପାୟାର କରିଯାଇଛନ୍ତି, ତାପରେ ନିଜେ ସେଟେଲ୍ ହେଇଛି, ସବୁ କିଛି କରିଛି। ଗୋଟେ ମଣିଷ ଯଦି ଚାହେଁ, ସବୁ କିଛି କରିପାରିବ। ଅଭିଜିତ, ବୁଝୁଛୁ ତ? ମଣିଷ ଯଦି ଚାହିଁବ, ସବୁ କିଛି କରିପାରିବ। ଖାଲି ପାଠ ପଢ଼ିଦେଲେ କିଛି ହେଇପାରିବନି। ପାଠ ପଢ଼ିଦେଲେ, ମୁଁ ତ ବହୁତ ପାଠ କିଛି ପଢ଼ିନି, ମୁଁ କିଛି ଅଳ୍ପ କିଛି ପାଠ ପଢ଼ିଛି। ସେଥିରେ ବି ମୁଁ ଷ୍ଟ୍ରଗଲ୍ କରି, ବହୁତ କିଛି କରି, କାମ ଶିଖି, କାମ ଧରି, କାମ କରି କିଛି କରୁଛି। ଜୀବନର କାହାଣୀ ନା, ମୁଁ ଛୋଟଟେ ହେଇଥିଲି। ମୋ ଜୀବନର ଦୁଃଖ କାହାଣୀ ଗୋଟେ କହୁଛି, ଛୋଟ ଦୁଃଖ କାହାଣୀଟେ କହୁଛି। ଅଭିଜିତ, ବୁଝିପାରୁଛୁ ତ? ଜୀବନର ଗୋଟେ ଛୋଟ କାହାଣୀ କହୁଛି। ମୁଁ 14 ବର୍ଷ ହେଇଥିଲି, ମୋ ବାବା ମୋ ପାଖରୁ ଏକ୍ସପାୟାର କରିଗଲେ। ମୋତେ ସେ ଟାଇମ୍ରେ ବହୁତ କଷ୍ଟ ହେଇଥିଲା। ଘରେ ଗଲି, ବୁଲିଲି, ସାଙ୍ଗସାଥି ମସ୍ତି କଲି। ମୋ ବୋଉ ମୋତେ ଗୋଟେ ବୁଝିଲା, "ପୁଅ, ତୁ ବୁଲିଲେ କିଛି ଲାଭ ନାହିଁ, କିଛି ଗୋଟେ କାମ କର।" ମୁଁ ତାପରେ ମୋ ବୋଉ ସେଇଠୁ ମୋତେ କ'ଣ କଲା, ମଉସାଙ୍କୁ ଫୋନ୍ କଲା। ମୁଁ କହିଲି, "ହଉ ବୋଉ, ମୁଁ ତାହେଲେ ବାହାରକୁ ପଳେଇବି।" ବୋଉ କହିଲା, "ବାହାରକୁ ଯିବା ଦରକାର ନାହିଁ, ପାଖ ଆଖରେ ହେଲେ ବାବା ତ ନାହାନ୍ତି, ତୁ ଗୋଟେ ପାଖ ଆଖରେ କିଛି କର।" ତାପରେ ବୋଉ କ'ଣ କଲା, ଫୋନ୍ କଲା ମଉସାଙ୍କୁ। ମୋ ମଉସା ସେଠୁ ଭୁବନେଶ୍ୱର ରୁହନ୍ତି। ମୋ ମଉସା ଆସିଲେ, ତାଙ୍କ ମାମୁଁ ପୁଅ ପାଖକୁ ନେଲେ। ତାଙ୍କ ପାଖରେ ମୁଁ କାମ ଶିଖିଲି। ଫାଷ୍ଟ ଗଲି, ରହିଲି ତାଙ୍କ ପାଖରେ। ରହିଲି, ମୋ ଜମାରୁ ଭଲ ଲାଗିଲାନି। କାହିଁକିନା ମୁଁ ଏଠି ଗାଁରେ ରହି ମସ୍ତି କରି, ମୋ ସାଙ୍ଗସାଥି, ବାବାଙ୍କ ପଇସା ଚଳୁଥିଲି। ମୋ ମନ ହେଲେ ବି ଜିନ୍ ପ୍ୟାଣ୍ଟ ପିନ୍ଧି। ସେଠି ଖାଇବା ପାଇଁ ପ୍ରୋବ୍ଲେମ୍, ରହିବା ପାଇଁ ପ୍ରୋବ୍ଲେମ୍। ଅବଶ୍ୟ ସେଠି ମଉସାଙ୍କ ଘରେ ଯେହେତୁ ରହିଲି, ମୋତେ ପୁଅ ବାଗିଆ ବୁଝିଲେ। ହେଲେ କ'ଣ ହେବ, ସବୁବେଳେ ପୁଅ ପାଇଁ ମୁଁ ସାଇଡ଼୍ ବଜାଇ ରହିଲି। ବହୁତ କିଛି କଷ୍ଟ ପାଇ ତାପରେ କାମ ଶିଖିବାକୁ ବହୁତ ଚେଷ୍ଟା କଲି। ତାପରେ କାମ ଶିଖିଲି। ତାପରେ ମୋତେ ଦରମା ବହୁତ କମ୍ ମିଳୁଥିଲା। ସେଇ ଦରମା ତଥାପି ଘରକୁ ନେଲି। ଘରେ କେତେ ପଇସା ଦେବି? ମୁଁ ତ ନିଜ ଖର୍ଚ୍ଚ କରିଲା ବେଳକୁ ମୋତେ ପଇସା ହେଉନଥିଲା। ତାପରେ ଘରେ ମୋର ଦୁଇଟି ଭଉଣୀ, ଭଉଣୀ ଦୁଇଟା ଥିଲେ। ତାଙ୍କ ବାହାଘର କେମିତି ହେବ, କ'ଣ ହେବ, ମୁଁ ତାର କିଛି ବି ଉତ୍ତର ଜାଣିପାରୁନଥିଲି। ଛୁଆଳିଆ ମନ ଥିଲା, ମସ୍ତି କରୁଥିଲି। ତାପରେ ଯିଏ ଯାହା କହୁଥିଲେ, "ଏଇଟା କରିଦେବା, ପିକନିକ୍ ଯିବା, ହଁ ଯିବା।" କିଏ ଗୋଟେ ଭଲ ମନ୍ଦ ଖାଉଛି ତ, ମୁଁ କହିଲି, "ଏଇଟା ମୁଁ ଖାଇବି" ବୋଲିକି। କିନ୍ତୁ ପାଖରେ ପଇସା ନଥାଏ। କିନ୍ତୁ ମୁଁ ଏଇ ଜିନିଷ ଖାଇବି ମାନଙ୍କୁ ଆଗରୁ ବାବା ଥିଲାବେଳେ ଖାଇଦିଏ। ବାବାର ମୂଲ୍ୟ ଏବେ ପିଲାମାନେ ବୁଝିପାରୁନାହାନ୍ତି। ବାବା ନାହାନ୍ତି, ଅଛନ୍ତି ବୋଲି ବାବାର ମୂଲ୍ୟ ବୁଝୁଛନ୍ତି। ଯାହାର ବାବା ନଥିବେ, ବାବାର ମୂଲ୍ୟ ବହୁତ ବୁଝିପାରିବେ। ବାବା ମୋତେ ମୋ ପାଇଁ ବହୁତ, ମୋର ଭାରି ପସନ୍ଦ ଚିଲି କୋବି, ଚିକେନ୍ ଖାଇବା ପାଇଁ। ମୁଁ ଇଚ୍ଛା କରିବି ଖାଇବା ପାଇଁ, ଖାଇଲି। କିନ୍ତୁ ଏବେ ମାନେ ଗୋଟେ ଭଲ ପିନ୍ଧିବା ପାଇଁ ହେଲେ, ପିନ୍ଧିବା ପାଇଁ ମୋତେ କଷ୍ଟ, ମୁଁ ପିନ୍ଧିପାରୁନି। ପିନ୍ଧିବା ପାଇଁ ବି କଷ୍ଟ ହେଲେ